ଆଗକୁ ଆସୁଛି ବକ୍ରିଦ୍। କରୋନା କଟକଣା ଯୋଗୁଁ ଦେଶରେ ପୂଜା ପର୍ବ ପାଳନ କରିବା ଲାଗି କଟକଣା ଜାରି ହୋଇଛି। ଅଗଷ୍ଟ 1 ତାରିଖରେ ଇସଲାମ ସମ୍ପ୍ରଦାୟର ଲୋକମାନେ ପାଳନ କରିବେ ବକ୍ରିଦ୍। ତେଣୁ ଏହାକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶର ଜଣେ ଛେଳି ବ୍ୟବସାୟୀ ଆରିଫ ଖାନ ଆରମ୍ଭ କରିଛନ୍ତି ଅନଲାଇନ୍ ଛେଳି ବ୍ୟବସାୟ। ହ୍ୱାଟ୍ସଆପ୍ରେ ଅନଲାଇନ୍ ବକ୍ରା ମଣ୍ଡି ନାମକ ଏକ ଗ୍ରୁପ୍ ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାରର ଛେଳିଙ୍କର ଚିତ୍ର ଏବଂ ଭିଡିଓ ଉପଲବ୍ଧ ରହିଛି। ଏହାକୁ ଗ୍ରାହକ ଦେଖିବା ପରେ ନିଜ ପସନ୍ଦର ଛେଳିକୁ ଅନଲାଇନ୍ ମାଧ୍ୟମରେ ଅର୍ଡର କରିପାରିବେ। ମୋଟ ଉପରେ କହିବାକୁ ଗଲେ ଅନଲାଇନ୍ରେ ଡ୍ରେସ୍, ଖାଦ୍ୟ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ପନିପରିବା ତଥା ଫଳମୂଳ ମିଳୁଥିବା ବେଳେ ଅନଲାଇନ୍ରେ ଛେଳି ଲୋକଙ୍କୁ ବେଶ୍ ପସନ୍ଦ ଆସିଛି। ଅନଲାଇନ୍ରେ ଲୋକମାନେ ଛେଳିଟିକୁ ପସନ୍ଦ କରିବା ପରେ ଏହାର ଓଜନ ଏବଂ ଦାମ୍ ବିଷୟରେ ଲୋକଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯାଏ, ଏହାପରେ ଛେଳିର ଡିଲ୍ ହୁଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରଙ୍କ କରୋନା ନିୟମ ଅନୁଯାୟୀ ସେମାନେ ଉପଯୁକ୍ତ ପରିବେଶରେ ଏହି ଛେଳିମାନଙ୍କ ରକ୍ଷଣାବେକ୍ଷଣ କରିଥାନ୍ତି ଏବଂ ଅନଲାଇନ୍ ଅର୍ଡର ପରେ ତାହା ଲୋକଙ୍କୁ ଦିଆଯାଇଥାଏ। କରୋନା ଯୋଗୁଁ ଛେଳିର ମୂଲ୍ୟ 20-30% ହ୍ରାସ ପାଇଛି, ତେଣୁ ଏଭଳି ବ୍ୟବସାୟ କିଛି ମାତ୍ରାରେ ଛେଳି ବ୍ୟବସାୟୀଙ୍କ ଆର୍ଥିକ ବ୍ୟବସାୟକୁ ସୁଦୃଢ଼ କରିବ ବୋଲି ଆଶା ପ୍ରକଟ ହୋଇଛି। ରିସ୍ପନ୍ସ ମତଲବ ଠିକ୍ ଠିକ୍ ହେ ଅଭି ବହୁତ ଅଚ୍ଛା ରିସ୍ପନ୍ସ ନହିଁ ହେ କ୍ୟୁକି ଲୋକଙ୍କୁ ଆଦତ ନହିଁ ହେ ଇସକି ଅଭି ଲୋକ ଅଭି ଭି ଇନ୍ତଜାର ମେ ହେ କି ବକରା ମଣ୍ଡି ଲଗେଗି ଔର ହମ ବକରା ଲେନେ ଜାଏଙ୍ଗେ। ଗ୍ରୁପ ମେ ଜୋ ଲୋକ ହେ ଓ ଅପନେ ରିଲେଟିଭ କୋ ଫରୱାର୍ଡ କରତେ ହେ ବକରେ, ହମ ଫୋଟୋଜ ଡାଲତେ ହେ ତୋ ଉଧର ସେ ହମାରେ ପାସ କଲ ଆତେ ହେ ଓ ଉସକୋ ଦେଖ କେ ଫିଜିକାଲି ଔର ପସନ୍ଦ କରକେ ଲେ ଜାତେ ହେ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ।